ଏଠି ପାଲଟିଛି ଡାକ୍ତରଖାନା। ନା ରୋଗୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ନା ଡାକ୍ତରଖାନାରେ ଉପଯୁକ୍ତ ଭିତ୍ତିଭୂମି। ନାହିଁ ନାହିଁରେ ଚାଲିଛି ଅନୁଗୁଳ ଜିଲ୍ଲା କଣିହା ବ୍ଲକ ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଲାଗୁଛି ଯେମିତି ଏହା କୌଣସି ଡାକ୍ତରଖାନା ନୁହଁ, ବରଂ କବାଡ଼ିଖାନା। 1975 ସ୍ଥାପନ କରାଯାଇଥିଲା ଏହି ଡାକ୍ତରଖାନା। ରେଙ୍ଗାଳି ଜଳଭଣ୍ଡାର କର୍ମଚାରୀଙ୍କ ସହ ପାଖାପାଖି 15 ପଞ୍ଚାୟତ ଓ ପଡ଼ୋଶୀ ଦେଓଗଡ଼ ଜିଲ୍ଲାର କିଛି ଗାଁର ଲୋକେ ଏଠାରେ ଚିକିତ୍ସା ସୁବିଧା ପାଉଥିଲେ, କିନ୍ତୁ ଆଜିକୁ ପ୍ରାୟ 10 ହେବ ଡାକ୍ତରଖାନାରେ ରୋଗୀ ସେବା ଏକ ପ୍ରକାରର ଠପ୍ ହୋଇଛି। ରାଜ୍ୟ ସରକାର ଓ ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏବେ ଭୂତ କୋଠିରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ବହୁ ଅସୁବିଧାର ସମ୍ମୁଖୀନ ହେଉଛି, କେତେ ଥର ଅନୁରୋଧ କଲୁଣୁ ଡକ୍ଟର, ଆମର ଏମଏଲଏଙ୍କ ଦୟାରୁ 2 ଡକ୍ଟର ଆସିଥିଲେ, ସେ ଦିନେ ରହିଲେ ଦିନେ ନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କଣିଆ ଯା, ଅନୁଗୁଳ ଯା, କଟକ ଯା, ଭୁବନେଶ୍ୱର ଯା। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ଖରାପ ଯେ ଏଠି ସରକାରଙ୍କର ଆମ ପ୍ରତି ପୁରା ଏତେ ତାଙ୍କର ଖରାପ ପ୍ରଭାବ, ଆମ ପ୍ରତି ଖରାପ ଆଚରଣ କରୁଛନ୍ତି ଏ ଅଞ୍ଚଳ ପ୍ରତି, ପାଲାଡ଼ା ଏଇ ଆମ ରେଙ୍ଗାଳି ଅଞ୍ଚଳ ପ୍ରତି। ତେଣୁ ଲୋକଙ୍କ ଉପରେ ଲୋକ ତାଙ୍କ ଉପରେ ବି ଭରସା ତ୍ରୁଟି ଗଲାନି, ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ଲୋକ ଏଠି ଯଦି ଡାକ୍ତର ଆସନ୍ତେ ଲୋକ ଏଠି ବହୁତ ଉପକୃତ ହୁଅନ୍ତେ। ଡାକ୍ତରଖାନାରେ ବିଭିନ୍ନ ବିଭାଗରେ ଝୁଲୁଛି ତାଲା, କୋଠରୀ ଗୁଡ଼ିକର ଛାତ ଫାଟି କଂକ୍ରିଟ ପଡୁଥିବା ବେଳେ କବାଟ ଝରକା ଭାଙ୍ଗି ନଷ୍ଟ ହୋଇଗଲାଣି। ଏଠାରେ କୌଣସି ପ୍ରକାରର ଔଷଧ ମିଳୁନଥିବାରୁ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଲୋକେ। କାହାକୁ ଥଣ୍ଡା ଜ୍ୱର ହେଲେ 30 କିଲୋମିଟର ଦୂର ଡାକ୍ତରଖାନା ଯିବାକୁ ପଡୁଛି। ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ବର୍ଷେ ପୂର୍ବରୁ 2 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନେ ବି ସପ୍ତାହକୁ 3-4 ଆସୁଥିବା କହିଛନ୍ତି। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି ଏହାର ବିକଳ ଚିତ୍ର। ଏବେ ଆପଣଙ୍କ ଭାଇ ଅନୁଗୁଳ ମେଡିକାଲରେ ଅଛନ୍ତି, କେତେ ଦିନ ହେଲେ ଅଛନ୍ତି, ଆଉ କେତେ ଦିନ ରହିବେ ବୋଲି କହୁଛନ୍ତି? 10 କହୁଛନ୍ତି ରହିବା ପାଇଁ। ତାଙ୍କ ପାଖରେ କିଏ ଅଛନ୍ତି? ନାନୀ ଆମର ଅଛନ୍ତି। କେମିତି କରୁଛନ୍ତି ପଇସା ପତ୍ର? କେମିତି ପଇସା ନାହିଁ, ଆଉ କ'ଣ କରିବୁ, ଧାର ଉଧାର କରିକି ଆଣିକି। ଏଠି ଆମର 2 ଡେପୁଟେସନରେ ଥିଲା, ଏବେ ମୁଁ ଖାଲି ଡ୍ୟୁଟିରେ ଅଛି। ଆପଣ ସପ୍ତାହକୁ 2 2 ମୋର 2 ଏଠି ଷ୍ଟାଫ୍ କେତେ ଅଛନ୍ତି? ଷ୍ଟାଫ୍ ନର୍ସ 2 ଏଏନ୍ଏମ୍ 2 ଆଉ ଡ୍ରେସର ଅଛନ୍ତି, ଆଉ ସ୍ୱିପର ଅଛନ୍ତି। 45 ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ପାଲଟିଛି ଭୂତକୋଠି। ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗର ଛକା ପଞ୍ଝାରେ ବଳି ପଡ଼ୁଛନ୍ତି ସ୍ଥାନୀୟ ଜନସାଧାରଣ। କେବେ ମିଳିବ ସ୍ୱାସ୍ଥ୍ୟ ସେବା, ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।